Welcome to my YouTube channel. ଯଦି ଆପଣମାନେ ଏଇ ସୁଭଦ୍ରା ଯୋଜନାର ଖାତାକୁ ପଇସା 5000 ଟଙ୍କା ଆସିଲା କି ନାହିଁ ଏବେ ପର୍ଯ୍ୟନ୍ତ ଚେକ୍ କରିନାହଁ, ତେବେ ଏବେ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। କାରଣ ଏବେ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆଜି ଆମ ଓଡ଼ିଶାକୁ ଆସିକି ତାଙ୍କ ସମ୍ବୋଧନରେ ଆମ 21 ଲକ୍ଷ, 25 ଲକ୍ଷ ମହିଳାଙ୍କୁ ଆଜି ପଇସାଟା ମିଳିଛି। ଜନତା ମଇଦାନରେ ପିଏମ୍ ଉଦ୍ବୋଧନ। ଆମର ପିଏମ୍, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦାସ, ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ତାପନେ ଆମ ଆମକୁ, ପୁରା ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ପଇସାଟା ପହଞ୍ଚାଇଛନ୍ତି। ତେଣୁ ଆପଣମାନେ ଚେକ୍ କରିନାହାନ୍ତି ବେଲେ ଏବେ ଆକାଉଣ୍ଟକୁ ଯାଇକି ଚେକ୍ କରିନିଅନ୍ତୁ। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପୂର୍ବାହ୍ନ 10:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ଗାଡ଼କଣ ବସ୍ତି ଯିବେ। 11ଟା 10ଟାରେ ସେଠାରେ ପହଞ୍ଚିବା ପରେ 11ଟା 15ରୁ 11:45, 30 ମିନିଟ୍ ସେଠାରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ କଥା ହେବେ। 11ଟା ପରେ ସେଠାରେ 11ଟା 45ରେ ଗାଡ଼କଣରୁ ବାହାରି 11:55 ଜନତା ମଇଦାନରେ ପହଞ୍ଚିବେ। ସେଠାରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନା ସହ ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ ଓ ଲୋକାର୍ପଣ କରିବେ। କାର୍ଯ୍ୟକ୍ରମ ସରିବା ପରେ ଅପରାହ୍ନ 1ଟାରେ ସିଧା ବିମାନ ବନ୍ଦର ଯିବେ। 1ଟା 20ରେ ଦିଲ୍ଲୀ ଫେରିଯିବେ। ତେଣୁ ଆମ ତେବେ ମହିଳାଙ୍କ ଆକାଉଣ୍ଟକୁ ଆଜି ଯିବ ପ୍ରଥମ କିସ୍ତି। ଏବେ 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ପାଇବେ 5000 ଲେଖାଏଁ ଟଙ୍କା। ତେବେ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଲାଇନ୍ ନାହିଁ। ତେଣୁ 17 ତାରିଖ ପରେ ଆବେଦନ କଲେ ବି ପ୍ରଥମ କିସ୍ତି ଅର୍ଥ ପାଇବେ ହିତାଧିକାରୀ। ସୁଭଦ୍ରା ଯୋଜନାର ଲଞ୍ଚ ପରେ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ ପୁରା 5000 ଟଙ୍କା। ଆପଣମାନଙ୍କୁ 17 ତାରିଖରେ ମିଳିପାରିବ, ଟିକେ ଲେଟ୍ ବି ହେଇପାରେ। ହେଲେ ଏଭଳି ଅନେକ ସନ୍ଦେହ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଆକାଉଣ୍ଟକୁ ଟଙ୍କାଟିଏ ଆସିଥାଉ ବା ନଥାଉ, କିନ୍ତୁ 15 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। 15 ତାରିଖରୁ ଯେ ପଞ୍ଜୀକରଣ, ମାନେ ଯିଏ ଆପ୍ଲାଏ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସାଟା ଯିବ, ଯେପରି ବି ଯିବ। ଆଉ ନେକ୍ସଟ ଦେଖନ୍ତୁ, 17 ତାରିଖ ପରେ ପଞ୍ଜୀକରଣ କଲେ ବି ସବୁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବ, ପଠାଯିବ ସବୁ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ଆବେଦନ କରିବା ପର୍ଯ୍ୟନ୍ତ ଜାରି ରହିବା ପ୍ରକ୍ରିୟା। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡ଼ଲାଇନ୍ ନଥିବା ବେଳେ ଡିସେମ୍ବର ଆବେଦନ କଲେ ବି ପ୍ରଥମ କିସ୍ତି ଅର୍ଥ ପାଇବେ ଯୋଗ୍ୟ ମହିଳା। ମାନେ ଆପଣମାନେ 17 ତାରିଖ ବାଦ ବି ଆପ୍ଲାଏ କଲେ ବି ଆପଣମାନଙ୍କ ଆକାଉଣ୍ଟକୁ ପଇସା ହେବ। ଏହା ଚିନ୍ତା କରିବାର ଆପଣମାନଙ୍କୁ କୌଣସି ଦରକାର ନାହିଁ। ଆପଣମାନଙ୍କ ଆକାଉଣ୍ଟକୁ ଆସିବ ତ। ଏବଂ 2025 ମସିହା ମାର୍ଚ୍ଚ 8 ସୁଦ୍ଧା, ଅର୍ଥାତ୍ ମହିଳା ଦିବସ ସୁଦ୍ଧା ପଞ୍ଜୀକରଣ କରିଥିବା ସବୁ ମହିଳା ଦ୍ୱିତୀୟ କିସ୍ତି ଅର୍ଥ ପାଇଥିବେ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଆପଣମାନେ ନେକ୍ସଟ କିସ୍ତି କେବେ ପାଇବେ, ଆପଣମାନେ ତ ଜାଣିନାହିଁ। ତେବେ ବତାଇ ଦେଉଛି ଆପଣମାନଙ୍କୁ, ମାର୍ଚ୍ଚ 8 ତାରିଖ ମହିଳା ଦିବସ, ମହିଳା ଡେରେ ପାଇବେ। ଓମେନ୍ସ ଡେ ଦିନ ଆପଣମାନଙ୍କୁ ନେକ୍ସଟ କିସ୍ତି ମିଳିବ 5000 ଟଙ୍କା। ଆଉ ଏକ୍ସଟ୍ରା ଯଦି କିଛି ବୋନସ୍ ଦେବେ ବୋଲେ ଆମର ସରକାର ସେଟା ମିଶାଇକରି ଆପଣମାନଙ୍କୁ ଦେଇପାରନ୍ତି। କାହିଁକି ନା ଏବେ ପ୍ରଥମ କିସ୍ତିଟା ମିଳିଯାଉ। ଏହା ନୂଆଖାଇ ଅଫର୍ରେ ଥିଲା, ତ ସେଟା ମିଳିଯିବ ଆପଣମାନଙ୍କୁ। ନେକ୍ସଟ କିସ୍ତି ମିଳିବ 8 ମାର୍ଚ୍ଚରେ। ଆରମ୍ଭ ହେଲା ସୁଭଦ୍ରା ଯୋଜନାର ଜନ୍ମଦିନର ମହିଳାଙ୍କୁ ସୁଭଦ୍ରା ଭେଟି ବେଲେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେଲା ସୁଭଦ୍ରା ଯୋଜନାର ଜନ୍ମଦିନ। ଏହା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ପ୍ରଥମ ଜନ୍ମ ହୋଇଛି। ଏହା ପ୍ରଥମ କିସ୍ତି ମିଳିଛି। ଭୁବନେଶ୍ୱର ଜନତା ମଇଦାନରେ ଏହାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହାକୁ କରିଛନ୍ତି। ଏହା କ୍ରମରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଆଉ 11 ଜଣ ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିଛି। 5000 ଟଙ୍କା ପାଇଲେ ମହିଳା। ମୋଟ 1250 କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର। ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ହୋଇଥିବା ବେଳେ ଆଜି କହିଛନ୍ତି 25 ଲକ୍ଷ ଟଙ୍କା 11 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିଛି। 5 5 ହଜାର ଲେଖାଏଁ ପାଇଛନ୍ତି 25 ଲକ୍ଷ ମହିଳା। ଏବେ ନେକ୍ସଟ ପାଇ ପୂରଣ କରିଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କ ଉପସ୍ଥିତି ରହିଲା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର୍ ହେଇଛି। ଏହା ଡାଇରେକ୍ଟ ମହିଳାଙ୍କୁ, 25 ଲକ୍ଷ ମହିଳାଙ୍କୁ ଏହା ଆମାଉଣ୍ଟଟା ଟ୍ରାନ୍ସଫର୍ ହେଇଯାଇଛି ଆଜି। କହି ରଖିଛି କି ସକାଳ ପ୍ରାୟ 10:30 ମିନିଟ୍ରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ମୋଦି। ସେଠାରୁ ସିଧାସଳଖ ଗାଡ଼ଗଣ୍ଡ ବସ୍ତି ଯାଇଥିଲେ ଏବଂ ଆରମ୍ଭରେ ସେଠାରେ ଆବାସ ହିତାଧିକାରୀଙ୍କ ଭେଟି ପୁନଃ ଭୁବନେଶ୍ୱର ଜନତା ମଇଦାନକୁ ଆସିଥିଲେ। ତେବେ ଜନସାଧାରଣଙ୍କ ସମ୍ବୋଧନ କରିବା ପରେ ବିମାନ ବନ୍ଦର ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରୁ ପୁଣି ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ। ତେଣୁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଦେଇଥିଲେ ଅଲ୍ ଇଣ୍ଡିଆକୁ, ତାହା ଓଡ଼ିଶାରେ ବି ଥିଲା। ତେଣୁ ସେ ଆବାସ ଯୋଜନାକୁ ଯାଇକରି ସେଠାରେ ମାତାମାନଙ୍କ ଠାରୁ କ୍ଷୀର ଖାଇଥିଲେ। ଯଦି ଆପଣମାନେ ଜାଣିନାହାନ୍ତି, ତାଙ୍କ ଜନ୍ମଦିନ ଷ୍ଟାର୍ଟିଂରେ ଯେ ପ୍ରତିଶ୍ରୁତି ପାଳନ କରୁଛି ରାଜ୍ୟ ବିଜେପି ସରକାର। ଆସିବା କ୍ଷଣି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲୁଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ବି ଖୋଲିଲୁ। 3 କୋଟି ଘର ପାଇଁ 100 ଦିନ ନିଷ୍ପତ୍ତି ହୋଇଛି। ଆଉ 75,000 ନୂଆ ମେଡ଼ିକାଲ ସିଟ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ବାସୁମତୀ ଚାଉଳ ଶୁଳ୍କ ହଟା ଦିଆଯାଉଛି। ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଉଛି। ଏଇ ନୂଆ ନୂଆ ଯୋଜନା, ନୂଆ ନୂଆ ରତ୍ନଭଣ୍ଡାର ଖୋଲିଲେ। ଦେଖନ୍ତୁ, 75,000 ନୂଆ ମେଡ଼ିକାଲ ସିଟ୍ ପାଇଁ ନିଷ୍ପତ୍ତି ନିଆଗଲା। ବାସୁମତୀ ଚାଉଳର ଶୁଳ୍କ ହଟାଇ ଦିଆଯାଉଛି। ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ବହୁତ କିଛି କରିଲେ ଆମର ପ୍ରଧାନମନ୍ତ୍ରୀ ଆସିକି ଆମ ଏହାଠାରେ। ଆଉ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିଲେ ଆଉ ମହାପ୍ରଭୁଙ୍କ ରତ୍ନଭଣ୍ଡାରରୁ 3 କୋଟି ଘର ପାଇଁ 100 ଦିନର ନିଷ୍ପତ୍ତି, 3 କୋଟି ଘର ପାଇଁ 100 ଦିନର ନିଷ୍ପତ୍ତି ନିଆଯାଇଛି। ତେଣୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାର ଲୋକଙ୍କୁ ଆୟୁଷ୍ମାନ ଯୋଜନା ବି ସୁବିଧା ମିଳିବ, ୟା ନୂଆ ଯୋଜନା ବି ମିଳିବ। ଏଥିରେ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ପାଇଁ ପାଇବେ ଲୋକେ। 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଲୋକଙ୍କୁ ମିଳିବ। କେଉଁ ଯୋଜନାରେ? ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ କାର୍ଡ଼ ମିଳିବ। ଆପଣମାନେ ଯଦି ଆୟୁଷ୍ମାନ କାର୍ଡ଼ ବନେଇ ନାହାନ୍ତି, ତେବେ ଆପଣମାନେ ବନେଇ ପାରିବେ। 27 ବର୍ଷରୁ ଅଧିକ ବୟସ୍କ ମଧ୍ୟ ସୁବିଧା ପାଇପାରିବେ। ଏବଂ ଏଥିସହ ଆଦିବାସୀ ସମାଜର ବିକାଶ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ଏବଂ ଆଦିବାସୀଙ୍କୁ ଜଳ, ଜମି ଓ ଜଙ୍ଗଲ ଅଧିକାର ଦେଉଛୁ। ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ଏବଂ ନେକ୍ସଟ ଦେଖନ୍ତୁ, ଜନଧନ ଯୋଜନା ସୁବିଧା ଯୋଗାଇ ଦିଆଯାଉଛି। ଆଗାମୀ 5 ବର୍ଷ ଓଡ଼ିଶା ଆହୁରି ସମୃଦ୍ଧ ହେବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ଆମର ମୁଖ୍ୟମନ୍ତ୍ରୀ ସହ ଆମର ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର କହିଛନ୍ତି ଯେ 5 ବର୍ଷ ଯାଏ ଆହୁରି ସମୃଦ୍ଧ ହେବ ବୋଲି। ଓଡ଼ିଶାକୁ କିପରି ଫାଷ୍ଟରେ ଆଣିବେ, ଓଡ଼ିଶାକୁ କିପରି ଗ୍ରୋ କରିବେ, ସବୁକିଛି ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମିଶିକି ଏହାକୁ କରିବେ। ଆମ ଓଡ଼ିଶାକୁ ନମ୍ବର ୱାନ୍ କରିବେ ପୁରା ଇଣ୍ଡିଆରେ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସବୁ ସୁବିଧା ମିଳିବ ଓଡ଼ିଶାରେ। ଆଉ କେହି ବି ଭୋକେ ମରିବେ ନାହିଁ, କାହାକୁ ଜମିର ପ୍ରୋବ୍ଲେମ୍ ହେବ ନାହିଁ। ସବୁ କିଛି ଅଲ୍ ଟୋଟାଲ୍ ବୁଝିବେ ଆମ ଜଣାଛି ଏବଂ ବିକଶିତ ଭାରତ ଆଡ଼କୁ ଗତି କରୁଛି। ଆମ ଓଡ଼ିଶାକୁ କିପରି ବିକଶିତ ଭାରତରେ ଗଢ଼ିବେ, ଓଡ଼ିଶାକୁ କିପରି ଆମ ଅଲ୍ ଇଣ୍ଡିଆରେ କିପରି ନମ୍ବର ୱାନ୍ କରିବେ, ତାହା ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି କିଛି କହିଛନ୍ତି, ମୁଁ ଆପଣଙ୍କ ଦେଶ ସେବା ପାଇଁ ଏକ ଦୀର୍ଘ ଓ ସ୍ୱାସ୍ଥ୍ୟ ଜୀବନ କାମନା କରୁଛି। ଏବଂ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଲକ୍ଷ୍ୟରେ ଆମର ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଶୁଭାରମ୍ଭ ପାଇଁ ଓଡ଼ିଶାର ଭଉଣୀମାନଙ୍କୁ ଉପହାର ସହ ଆପଣମାନଙ୍କୁ ସବୁକିଛି ସୁବିଧା ଦେଇଛନ୍ତି। ସୁଭଦ୍ରା ଯୋଜନା 5,000 ଟଙ୍କା ମିଳୁଛି ଆପଣମାନଙ୍କୁ। କିପରି ମିଳିବ? ଆଜ ତ ପହଲା ଦିନ ଥିଲା। ଆପଣମାନେ ଯଦି ପାଇନାହାନ୍ତି, ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। 25 ଲକ୍ଷ ମହିଳାଙ୍କ ଖାତାକୁ ଆଜି ଷ୍ଟାର୍ଟିଂରେ ଆସିବ। ଯେଉଁମାନେ ବହୁତ ପହିଲାରୁ ଷ୍ଟାର୍ଟ କରିଥିଲେ, ପହିଲା ଆପ୍ଲାଏ ହେଇଥିଲା ଯାହାମାନଙ୍କ, ସେମାନଙ୍କୁ ପହିଲା ମିଳିବ 5,000 ଟଙ୍କା। ସେମାନଙ୍କୁ ପହିଲା 5,000 ମିଳିବ। ତାପରେ 17, 18, 19, 20 ଏପରି ଚାଲିବ। 3-4 ଦିନ ଭିତରେ ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ କହିବା ମାତ୍ରେ ଆମ ଓଡ଼ିଶାର, ଅଲ୍ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ପଇସାଟା ମିଳିଯିବ 3-4 ଦିନ ଭିତରେ। ତେଣୁ ଆପଣମାନଙ୍କୁ କୌଣସି ଆଉ ପଇସା, ସୁଭଦ୍ରା ଯୋଜନାର ପଇସା ନେଇକି ଆପଣମାନେ କୌଣସି ଚିନ୍ତା କରୁନାହିଁ। ଯଦି ଆପଣମାନେ ଯଦି 17 ତାରିଖ ବାଦ ବି ଆପ୍ଲାଏ କରିବେ, ଆପଣମାନଙ୍କ ଆକାଉଣ୍ଟକୁ ପହିଲା କିସ୍ତି ଆସିଯିବ। 17 ତାରିଖ ବାଦ ବି ଆପଣମାନଙ୍କର 5,000 ଟଙ୍କା ଆସିବ। ବହୁତ ଟାଇମ୍ ଅଛି ଏ ମାସ ଭିତରେ। 17 ତାରିଖ ବାଦ ଏ ମାସ ଲାଷ୍ଟ ତକ ଆପଣମାନଙ୍କ ସମସ୍ତଙ୍କ ପଇସାଟା ପଳାଇବ। ମାତ୍ର ଆମର ସରକାର ତ କହିଛନ୍ତି କି 5 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଲେକିନ୍ ମୁଁ କହୁଛି 5 ୟା 6 ଦିନ, 7 8 ଦିନ, ହପ୍ତେ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆଜି ଯଦି ନାହିଁ ଆସି, ସେମାନଙ୍କର କାଲି ଆସିବ, କାଲି ନହେଲେ ପରଦିନ ଆସିବ। ଲେକିନ୍ କନଫର୍ମ ଏଇଟା କି ପଇସାଟା ଆସିବ। ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ, ପଇସା ନିଶ୍ଚିତ ଭାବରେ ଆସିବ। ଆପଣମାନେ ନିର୍ଭୁଲ ଭାବରେ ଶୋଇଯାଆନ୍ତୁ। ଏବଂ ତେଣୁ